ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି ଜାନୁଆରୀ 25 ତାରିଖରେ, ସେ ମ୍ୟାଚ୍ ପୂର୍ବରୁ ବିରାଟ କୋହଲି, ରୋହିତ ଶର୍ମା, ରିଙ୍କୁ ସିଂ ରାମ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ ଯାଇଛନ୍ତି ଏବଂ ବହୁତ ବଡ଼ କଥା, କାରଣ ଏହି ସିରିଜ୍ ତାଙ୍କ ପାଇଁ ବହୁତ ମୂଲ୍ୟବାନ। ସେଥିପାଇଁ ସେ ରାମ ମନ୍ଦିର ଯାଇକି ଠାକୁର ଦର୍ଶନ କରିବେ, ରାମ ମନ୍ଦିର ଦର୍ଶନ କରି ମନ୍ଦିର ଏବଂ ତାପରେ ମ୍ୟାଚ୍ ପାଇଁ ପ୍ରିପାରେସନ୍ କରିବେ। କାରଣ ଏ ମ୍ୟାଚ୍ ବହୁତ ଖତରନାକ ହେବାର ଅଛି, କାରଣ ରାମ ମନ୍ଦିର ରାମ ପ୍ରତିଷ୍ଠା ଦିବସ ଆଜିର ଯାଇକି ସେମାନେ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ସମୟରେ ତାପରେ ଏଇ ଯେଉଁ ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି ଇଂଲଣ୍ଡ ଏବଂ ଇଂଲଣ୍ଡ ଭାରତ ମଧ୍ୟରେ, ଏହି ମ୍ୟାଚ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦୁଇ ଟିମ୍ ମଧ୍ୟରେ। ତେଣୁ କିଏ ଜିତିବ ଆପଣ କମେଣ୍ଟ କରନ୍ତୁ। ରୋହିତ କ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରିଙ୍କୁ ସିଂ ନିଶ୍ଚିତ ଭାବରେ ଭଲ ବ୍ୟାଟିଂ କରିବେ ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲି ଉପରେ ସମସ୍ତଙ୍କ ନଜର ସେ ସିରିଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଆପଣ ମତରେ ଏ ଟେଷ୍ଟ ମ୍ୟାଚ୍ କିଏ ଜିତିବ କମେଣ୍ଟ କରି କହିବେ। ଭିଡ଼ିଓକୁ ବହୁ ମାତ୍ରା ସେୟାର କରିଦେବେ, କାରଣ ଏଭଳି ମ୍ୟାଚ୍ ଆପଣଙ୍କ ପାଖରେ ପହଞ୍ଚାଇବେ ଏବଂ ରୋହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆପଣ।